ଓମ୍ ପ୍ରକାଶ ବାବୁ ଯାଜପୁରରୁ ଅଛନ୍ତି। ଓମ୍ ପ୍ରକାଶ ବାବୁ କୁହନ୍ତୁ। ଆଜ୍ଞା ଆଜ୍ଞା ହ୍ୟାଲୋ ଆଜ୍ଞା ଓମ୍ ପ୍ରକାଶ ବାବୁ କୁହନ୍ତୁ। ଆଜ୍ଞା ମୋର ଆକ୍ଚୁଆଲି ମୁଁ ଅର୍ଗସ ଭିତରେ ଏବେ ଜାଣିନି ଚ୍ୟାନେଲ ବିଷୟରେ। ହ୍ୟାଲୋ ଆଜ୍ଞା ଆଜ୍ଞା ସାର୍ ଗୋଟେ ଆକ୍ଚୁଆଲି ମୋର ପ୍ରୋବ୍ଲେମ ଏଇଆ, ଯେଉଁ କରୋନା କାଳ ସମୟରେ ଯେଉଁ ପଇସା, ଯେଉଁ ରାସନ କାର୍ଡ ବାବଦକୁ ଯେଉଁ ପଇସା ଦିଆ ହଉଥିଲା 1000 ଟଙ୍କା ଲେଖା, ସେଇ ପଇସାଟା ଏପର୍ଯ୍ୟନ୍ତ ଆମେ ପାଇପାରିଲୁ ନା? ଏଲଡବ୍ଲ୍ୟୁ କୁ ବାରମ୍ବାର କହିଛି, ସିଏ ଯେହେତୁ ମୁଁ ମୟୂରଭଞ୍ଜରେ ରହୁଛି, କିଛି ଦିନ ପୂର୍ବରୁ ବୋଉଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଭଲ ନଥିଲା, ଏ ପରିବେଶ, ତେଣୁ ମୁଁ ସେଠି ରହୁଛି, ଟେମ୍ପୋରାରି ରହୁଛି, ପର୍ମାନେଣ୍ଟ ନୁହଁ। ସବୁ କାଗଜ ପତ୍ର ମୋର ଦସ୍ତାବିଜ, ଘର କାଗଜ ପତ୍ର ହେଲା କିମ୍ବା ଭୋଟର ଆଧାର, ସବୁ ଫୁକିନ୍ଦାରେ, କିନ୍ତୁ ବାରମ୍ବାର ଭିଏଲଡବ୍ଲ୍ୟୁ କୁ ଦେଖା କରିବା ପରେ ବି ତାଙ୍କର କଣ୍ଟାକ୍ଟ ନମ୍ବର କିଏ ଦେଇଛନ୍ତି, ଆଜି ଫୋନ ପେ ନମ୍ବର ଦିଅନ୍ତୁ ପଠେଇଦେବି, କାଲି ମୁଁ ଛାଡ଼ି ଦଉଛି, ଏମିତି ବାରମ୍ବାର କହିଛନ୍ତି। ତ ଯେହେତୁ ଛୋଟ ଫ୍ୟାମିଲି ଆଜ୍ଞା, ଗୋଟେ ବୋଲି କୁହ, ମୁଁ ଟିକେ ବ୍ୟସ୍ତତା ଭିତରେ ମୁଁ ଆଉ ବ୍ଲକ କୁ ଯାଇପାରିନି। ଆଜି ବି ଜଣେ ଭିଏଲଡବ୍ଲ୍ୟୁ ଦେଖାଇଥିଲେ, ସିଏ ବର୍ତ୍ତମାନ କାର୍ଯ୍ୟଭାର ନେଇ ନାହାନ୍ତି, ସିଏ ନୂଆ ଆସିଛନ୍ତି, ତ ସିଏ କହିଲେ ବ୍ଲକରେ ଦେଖା କରନ୍ତୁ। ଆପଣଙ୍କ ଭଳିଆ ଆଉ ତ ଅନ୍ୟ କେସ୍ ଥିବ ଯେଉଁମାନେ ପଇସା ପାଇନାହାନ୍ତି, ଏଠି ଯେତିକି ଲୋକଙ୍କୁ ପହଞ୍ଚାଇବାକୁ ଥିଲା ପଇସା, ସେତେ ଲୋକଙ୍କୁ ପହଞ୍ଚା ଯାଇ ପାରିନି ବୋଲି ରାଜ୍ୟ ସରକାର ମଧ୍ୟ ମାନିଛନ୍ତି। ନିଶ୍ଚିତ ଭାବରେ ଯିଏ ଯୋଗ୍ୟ ହିତାଧିକାରୀ ତାକୁ ମିଳିବା ଦରକାର। ଆପଣ ଗୋଟିଏ କେସ୍ ମାତ୍ର, ଏଇଭଳିଆ କେସ୍ ଆପଣଙ୍କ ପଞ୍ଚାୟତରେ, ବ୍ଲକରେ, ଜିଲ୍ଲାରେ, ସାରା ରାଜ୍ୟରେ ଥାଇପାରେ, ଥିବ ନିଶ୍ଚୟ ଅଛି। ଆଉ ଏ ପ୍ରସଙ୍ଗ ଗୁଡ଼ିକୁ ସଂକଳନ କରିକି ଆମେ ନିଶ୍ଚିତ ଭାବରେ ଲୋକମାନଙ୍କ ଆଗରେ ପ୍ରସ୍ତୁତ କରିବା ପାଇଁ ଚେଷ୍ଟା କରିବୁ। କାରଣ କରୋନା ସମୟରେ ଲୋକମାନଙ୍କର ଯେତେବେଳେ ରୋଜଗାର ଖରାପ ହେଲା, ସେତେବେଳେ ସରକାର ସାହାଯ୍ୟ ଦେବା ପାଇଁ ଆର୍ଥିକ ବ୍ୟବସ୍ଥା କରିଥିଲେ। ଯେଉଁମାନେ ଯୋଗ୍ୟ ହିତାଧିକାରୀ, ଯଦି ସେମାନଙ୍କ ପାଖରେ ଅର୍ଥ ପହଞ୍ଚିବ ନାହିଁ, ନିଶ୍ଚିତ ଭାବରେ ଇଏ ଚିନ୍ତାର ବିଷୟ, ଇଏ ପ୍ରସଙ୍ଗକୁ ଆମେ ଉଠାଇବା ପାଇଁ ନିଶ୍ଚିତ ଭାବରେ ଚେଷ୍ଟା କରିବୁ।